ସୋମବାର ଦିନ ବାସୁଦେବପୁର ବ୍ଲକର ସୋଗ ସେବା ସମବାୟ ସମିତିରେ ସରକାରୀ ଧାନମଣ୍ଡି ଖୋଲାଯାଇଛି। ସେବା ସମବାୟ ସମିତିର ଡାଇରେକ୍ଟର ନିର୍ମଳ କୁମାର ମଣ୍ଡଳ ଆନୁଷ୍ଠାନିକ ଭାବେ ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ଧାନମଣ୍ଡିକୁ ପୂଜାପାଠ କରାଯିବା ପରେ ଚାଷୀଙ୍କଠାରୁ ଧାନ କ୍ରୟର ଶୁଭାରମ୍ଭ ହୋଇଥିଲା। ସେହିପରି ବାସୁଦେବପୁର ବ୍ଲକର ବାଲିମେଦ ସେବା ସମବାୟ ସମିତିରେ ମଧ୍ୟ ସୋମବାର ଦିନ ସରକାରୀ ଧାନମଣ୍ଡି ଖୋଲିଛି। ସେଠାକାର ସଭାପତି ଓ ସଭ୍ୟମାନେ ଧାନ ଓଜନ କରି ଧାନ କ୍ରୟର ଅନୁକୂଳ କରିଥିଲେ। ଏଥିରେ ସେବା ସମବାୟ ସମିତିର ସଭ୍ୟ ସଭ୍ୟମାନେ ଯୋଗ ଦେଇଥିଲେ।